ଆସ ଆଜି ଶିଖିବା ଛୋଟ ଛୋଟ ଇଂଲିଶ ବାକ୍ୟାଂଶ। ଅଖା SACK, ଶାଗ ଶାଗ ମାନେ ଅଖା। ଅଇନା LOOKING, ଲୁକିଂ ଗ୍ଲାସ୍। GLASS, ଲୁକିଂ ଗ୍ଲାସ୍ ମାନେ ଅଇନା। ଆଲଣା CLOTH, କ୍ଲଥ୍। STAND, କ୍ଲଥ୍ ଷ୍ଟାଣ୍ଡ ମାନେ ଆଲଣା। କପ୍ CUP, କପ୍। କରେଇ CAULDRON, କଲ୍ଡ୍ରନ୍ ମାନେ କରେଇ। କରଚୁଲି LADLE, ଲେଡେଲ୍ ମାନେ କରଚୁଲି। ମାଠିଆ PATCHER, ପିଚର ମାନେ ମାଠିଆ। SAW ମାନେ କରତ। FORK, ଫର୍କ ମାନେ କଣ୍ଟା ଚାମଚ। DOL, ଡଲ୍ ମାନେ କଣ୍ଢେଇ। AXE ମାନେ କୁରାଢ଼ୀ। WINNOWING, FAN। ୱିନିଂ ଫ୍ୟାନ୍ ମାନେ କୁଲା। ସ୍ପେଡ୍ SPADE, ସ୍ପେଡ୍ ମାନେ କୋଦାଳ। LOCK, ଲକ୍ ମାନେ ତାଲା ବା ଚାବି। TOY, ଟୟ ମାନେ ଖେଳନା। SOFA, ସୋଫା ମାନେ ଗଦି ଚୌକି। CARPET, କାର୍ପେଟ୍ ମାନେ ଗାଲିଚା।